ମୁଁ ମୋ ରକ୍ତ ଠାରୁ ଏମିତି କେବେ ବି ଆଶା କରିନଥିଲି ସତେ। ମୁଁ କେବଳ ବାସ୍ ତୋଠାରୁ ଗୋଟେ ସନ୍ତାନ ଆଶା କରିଥିଲି। ଜାଣିସାରିଲିଣି ଯେ ତୋ ସନ୍ତାନ ଠିକ ତୋରି ଅପିକଳ ହବ, ସେଇଥିପାଇଁ ତୋର ବଞ୍ଚି ରହିବାର କୌଣସି ମାନେ ନାହିଁ। କଣ ରାଜ ରାଜେନ୍ଦ୍ର ଗୁଳିର ଶିକାର ହବ ଛଦ୍ମବେଶରେ ଥିବା ଜଗା। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ନୂଆ ବହୁ ଏହି ସୋମବାର ରାତି 8 ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।